ଲୋକମାନଙ୍କର ସମସ୍ୟାକୁ ଶୁଣିବା ଆଉ ତାର ସମାଧାନ କରିବା ଏ ହେଉଛି ରାଜ୍ୟ ସରକାରଙ୍କର ପ୍ରାଥମିକତା। ଆଉ ସେଇଥିପାଇଁ ତୃଣମୂଳ ସ୍ତରରୁ ଜିଲ୍ଲା ରାଜ୍ୟ ପର୍ଯ୍ୟନ୍ତ ଏ ଯେଉଁ ଆମର ଜନଶୁଣାଣିର ଯେଉଁ ବ୍ୟବସ୍ଥା ଅଛି, ଅଭିଯୋଗ ଶୁଣାଣିର ଯେଉଁ ବ୍ୟବସ୍ଥା ଅଛି, ତାକୁ କିଭଳି ଭାବରେ ସୁସମ୍ପର୍କ ପ୍ରତିଷ୍ଠା କରିକି ତାର ସମାଧାନ ରାସ୍ତା ବାହାର କରାଯିବ, ସେଥିପାଇଁ ଆମ ସରକାର ଆଜି ତାକୁ ଶୁଭାରମ୍ଭ କରିଛନ୍ତି, ପୁନର୍ବାର ଆଉ ଥରେ ଚାଲୁ କରିଛନ୍ତି। ବିଶେଷ କରିକି ଆପଣଙ୍କର ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି, ବିଗତ କିଛି ବର୍ଷ ଧରିକି ଅର୍ଥାତ୍ ଗତ ସରକାର ସମୟରେ ଆପଣଙ୍କର ସରକାରଙ୍କର ଏବଂ ଜନତାଙ୍କ ମଧ୍ୟରେ ଗୋଟିଏ ଲୌହ ପାଚେରୀ ଥିଲା, ଆଉ ଯେଉଁଥିପାଇଁ କି ଜନତାଙ୍କର ସହିତ ସରକାର ସିଧାସଳଖ ଭାବରେ ଏ ସମସ୍ୟାର ସମାଧାନ କରିବା ପାଇଁ ଯେଉଁ ପାଚେରୀ ଥିଲା ସେହି କାରଣରୁ ସମ୍ଭବ ହୋଇପାରୁନଥିଲା, ଇଏ ମୋର ଅନୁମାନ ହୁଏ। ଆଜି ସେ ପ୍ରାଚୀରକୁ ଭାଙ୍ଗି ଦିଆଗଲା, ସରକାରଙ୍କ ସହିତ ସିଧାସଳଖ ଭାବରେ ଜନତାଙ୍କର ସହିତ ସମ୍ପର୍କ ପ୍ରତିଷ୍ଠା କରିବା, ତାଙ୍କର ସମସ୍ୟାକୁ ଶୁଣିବା ଆଉ ସମାଧାନର ରାସ୍ତା ବାହାର କରିବା, ଏ ସମ୍ପୂର୍ଣ୍ଣ ଭାବରେ ଆଜି ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ ଏହାକୁ ପୁନର୍ବାର ଆଉ ଥରେ ଚାଲୁ କରାଗଲା, ଏବଂ ଏହାଦ୍ୱାରା କ'ଣ ହେବ ନା 4.5 କୋଟି ଓଡ଼ିଆଙ୍କର ଗୋଟିଏ ସବୁଠାରୁ ଆଶା ଏବଂ ଭରସାର ଇଏ ଅଭିଯୋଗ ପ୍ରକୋଷ୍ଠ, ଇଏ ନିଶ୍ଚିତ ଭାବରେ ଲୋକ ଆଶା କରିବେ ଏବଂ ସମାଧାନର ରାସ୍ତା ପାଇପାରିବେ, ତାହା ଆଜି ପୁନର୍ବାର ଆଉ ଥରେ ତାହାକୁ ଆଜି ତାହାର ଶୁଭାରମ୍ଭ କରାଗଲା। ଏଥିରେ ଅନେକ ଲୋକ ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି। ଯଦି ସରକାର ଅଭିଯୋଗ ମାଧ୍ୟମରେ କିଛି କଥାକୁ ନ ଶୁଣିବେ ତାହେଲେ ନିଶ୍ଚିତ ଭାବରେ ସେମାନଙ୍କର ଭବିଷ୍ୟତ ଅନ୍ଧକାରମୟ ହୋଇଯିବ। ଏହାକୁ ଆଧାର କରିକି ଏଥିରେ ସମ୍ପୂର୍ଣ୍ଣ ଭାବରେ ଲୋକମାନେ ଅନେକ ସମୟରେ ବିଭିନ୍ନ ଜାଗାକୁ ଯାଉଛନ୍ତି, ଅଭିଯୋଗ କରୁଛନ୍ତି, କିନ୍ତୁ ତାହାର ସମାଧାନର ରାସ୍ତା ବାହାରି ପାରୁନାହିଁ। ଆଉ ସେଥିପାଇଁ ଯଦି ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠକୁ ଆସିବା ଏବଂ ସେଠି ନିଜର ଅଭିଯୋଗ ଜଣାଇବା ଏବଂ ସେ ମାଧ୍ୟମରେ ଯଦି ବିଭିନ୍ନ ବିଭାଗର କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯିବ ଏବଂ ଆଜି ଯାହା ଶୁଭାରମ୍ଭ କରାଗଲା, ଇଏ ନିଶ୍ଚିତ ଭାବରେ ସେହି ଅଧିକାରୀମାନେ ସେହି ବିଭାଗର ସମସ୍ୟାଗୁଡ଼ିକୁ ସମାଧାନ କରିବାରେ ଯଥା ସମୟରେ ସେମାନେ ସମାଧାନ କରିବାର ରାସ୍ତା ବାହାର କରିବେ। ଏବଂ ସେମାନଙ୍କୁ ମଧ୍ୟ ପ୍ରତି ବିଭାଗର ଅଧିକାରୀମାନଙ୍କୁ ମୁଁ ନିର୍ଦ୍ଦେଶ ଦେଇଛି, ଜିଲ୍ଲାପାଳମାନଙ୍କୁ ମଧ୍ୟ ମୁଁ ନିର୍ଦ୍ଦେଶ ଦେଇଛି ଯେ ସେମାନେ ପ୍ରତି ଜିଲ୍ଲାରେ ଆଜି 30ଟି ଜିଲ୍ଲାରେ 30ଟି ଆଜି ଜିଲ୍ଲା ସ୍ତରରେ ମଧ୍ୟ ଆଜି ଅଭିଯୋଗ ଇଏ ପ୍ରକୋଷ୍ଠ ଖୋଲାଯାଇକରି ଇଏ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲୁ ରହିଛି। ଏଣୁକରି ସମ୍ପୂର୍ଣ୍ଣ ଭାବରେ ଏଠି ମୁଁ ମୁଖ୍ୟମନ୍ତ୍ରୀ ହିସାବରେ ତଥା ଆମ ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ, ଆଜି ଏଠି ମୋ ପାଖରେ 2 ଜଣ ମନ୍ତ୍ରୀ ମହାଶୟ ଅଛନ୍ତି ଏବଂ ଉପମୁଖ୍ୟମନ୍ତ୍ରୀ କେ ବି ସିନ୍ଦେ ମଧ୍ୟ ଆସିଥିଲେ, ଆଉ 2 ଜଣ ମଧ୍ୟ ମନ୍ତ୍ରୀ ଆସିଥିଲେ, ସମସ୍ତେ ଏଠି ଉପସ୍ଥିତ ରହିକରି ପୁରା ସମୟ ଦେଇଛନ୍ତି ଏବଂ ସମସ୍ତ ଏ ଅଭିଯୋଗର ବ୍ୟକ୍ତିମାନଙ୍କ ସହିତ ମିଶିବା ଏବଂ ତାଙ୍କର ଅଭିଯୋଗ ଗ୍ରହଣ କରିବା ଏବଂ ପ୍ରତି ବିଭାଗକୁ ତାଙ୍କୁ ତାର ଇନକ୍ୱାରି ରିପୋର୍ଟ ଏବଂ ଆବଶ୍ୟକ ପଦକ୍ଷେପ ନେବା ପାଇଁ ସମସ୍ତେ ସହଯୋଗ କରିଛନ୍ତି। ସମସ୍ତ ମନ୍ତ୍ରିମଣ୍ଡଳର ସଦସ୍ୟମାନେ ଏହାକୁ ସହଯୋଗ କରିବାର ଏଇ ଯେଉଁ ପ୍ରକ୍ରିୟାକରଣ କରିଛନ୍ତି, ଏହା ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ସମାଧାନର ରାସ୍ତା ବାହାରିବ ଏବଂ ଲୋକମାନେ ତାଙ୍କର ବିଭିନ୍ନ ସମସ୍ୟା, ସେ ଯେକୌଣସି ବ୍ୟକ୍ତିଗତ ସମସ୍ୟା, ଚାକିରି ସମସ୍ୟା, ରାସ୍ତାଘାଟର ସମସ୍ୟା, ଜମିଟିଏ ପାଇବା ପାଇଁ ସମସ୍ୟା ଏବଂ ସାମାଜିକ ନ୍ୟାୟ ପାଇବାର ଯେଉଁ ବିଭିନ୍ନ ପ୍ରକାରର ଯେଉଁମାନେ ଏଠି ଆପଣଙ୍କର ଦିବ୍ୟାଙ୍ଗମାନେ ଆସୁଛନ୍ତି, ସେମାନେ ମଧ୍ୟ ଅନେକ ସମୟରେ ସରକାରୀ ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି। ସେଥିପାଇଁ ଏ ଅଭିଯୋଗ ପ୍ରକୋଷ୍ଠର ଗୁରୁତ୍ୱ ବହୁତ ଅଧିକା ଅଛି। ତାକୁ ଯଦି ଆମେ କାର୍ଯ୍ୟକ୍ରମ ସିଧାସଳଖ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସମସ୍ତ ମନ୍ତ୍ରୀମାନଙ୍କର ସହିତ କରେଇବେ, ତାହେଲେ ଆଗାମୀ ଦିନରେ ପ୍ରଭୁତ ସମସ୍ୟାର ସମାଧାନ ହେବା ସହିତ ନିଶ୍ଚିତ ଭାବରେ ଗୋଟିଏ ଓଡ଼ିଶାର
सुस्थ वातावरण तैयारी हवा सहित लोक मानको न्याय मिली पारिबो आउ सेथिपाई ये निरंतर भावरे प्रति सोमवार को सोमवार याकु करा जिवो याकु आहुरी सुंदर भावरे एवं यथा समय रे ताकु सारिबा पई लोक मानकर ये काम को त्वरान्वित करिया पई मध्य आहुरी सुंदर भावरे केमति स्मार्ट भावरे करा जिवो सेथिपाई मध्य ताकु योजना करा होउची मु आशा करिवि मोर सारा ओडिसा रे 4 कोटी लोकंकर पाखरे मोर अपील अछि एवं मु मध्य निवेदन करूची समाने निश्चित भावरे आमे जो गाइडलाइन दौछु जो नीति नियम दौछु सही अनुसार समाने आसंतु जिला रे भेटंतु जिला रे भेटिले जिला रे लोकंकर गुहारी जदि समाने निजे निजे एरिया रे करिवे ताले भुवनेश्वर लेवल रे बा राज्य लेवल रे ता आपे आपे कम हो जीव लोकंकर गुहारी सुनिबाटा जिला लेवल रे बेसी आवश्यकता अछि ताकु करा होउछि आगामी दिन रे मध्ये निश्चित करा जीव एवं आज मो प्रशासन समस्त अधिकारी विशेष करके मो मंत्रिमंडल सदस्य माने उपस्थित रहिकरि मते सहयोग करिबा कारणरु आज प्राय वर्तमान सुधा 99% आमर लोक मानकर विभिन्न अभियोग पत्र आसी तहारि उपरे विभाग को दिया जाइछि निश्चित भाबे खूब शीघ्र तार समाधान हबो। जदि आपणको आम भिडियोटी भल लगिला तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।